ସତ୍ୟ କଥା। ମଣିଷ କଥାରେ ଯେତେବେଳେ ଦୁଃଖରେ ପଡ଼ିଯାଉଛି, କଥା କଥାରେ ଭଗବାନଙ୍କୁ ଦୋଷ ଦେଇଦେଉଛି, ନାଇଁ ତ ଭାଗ୍ୟର ଦୋଷ ଦେଇଦେଉଛି। କାରଣ ଏଠି ମହାପୁରୁଷ କହିଛନ୍ତି, "अपना गलती कोई नहीं देखती।" ନିଜ ଭୁଲ କେହି ଦିଅନ୍ତି ନାହିଁ। କିନ୍ତୁ ପ୍ରକୃତରେ ଏ ଜନ୍ମରେ ଆମେ ଯାହା ଅସୁବିଧାରେ ପଡ଼ୁଛେ, ଏ ପୂର୍ବ ଜନ୍ମର କର୍ମକୁ ନେଇ ଫଳ। ଏ ଯେମିତିକି ପୂର୍ବ ଜନ୍ମର କର୍ମକୁ ନେଇକରି ଭଗବାନ ହିସାବ କରନ୍ତି, ଆଉ ତାହାର ଭାଗ ଫଳ ଯାହା ବାହାରିଥାଏ, ସେଇଟା ହିଁ ଆମ ଭାଗ୍ୟରେ ଲେଖା ହେଇଥାଏ। ଆଉ ସେଇ ହିସାବରେ ଆମକୁ ଏ ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଆଉ ଏହାକୁ ନେଇକରି ବି ଆମେ ଏ ଜନ୍ମରେ ଯାହା ବି କର୍ମ କରିବା, ଏଇଟା ଆଗ ଜନ୍ମ ପାଇଁ ବି ଆମର ଭାଗ୍ୟରେ ଲେଖା ହେବ। ଏହା ଏକ ନିରାଟ ସତ୍ୟ କଥା। ଜୟ ଜଗନ୍ନାଥ।